ହେଉଛି ବାରିପଦା ଛଉପଡିଆ ଠାରେ ପଡିଥିବା ଅଜନ୍ତା ସର୍କସ ପରିସରର ଦୃଶ୍ୟ। ଯୁଆଡେ ଚାହିଁବେ ଖାଁ ଖାଁ, ଟିକେଟ କାଉଣ୍ଟର ଫାଙ୍କା, ମୁଖ୍ୟ ଫାଟକ ଫାଙ୍କା ଏବଂ ଭିତର ଗ୍ୟାଲେରୀ ମଧ୍ୟ ଫାଙ୍କା। କାଁ ଭା ଲୋକଙ୍କୁ ନେଇ ପରିବେଷଣ ହେଉଛି ସର୍କସ, ଯାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଅଜନ୍ତା ସର୍କସ ଏକ ପୁରାତନ ଏବଂ ପ୍ରତିଷ୍ଠିତ ଅନୁଷ୍ଠାନ, ଦୀର୍ଘ 55 ବର୍ଷ ଧରି ଭାରତର କୋଣ ଅନୁକୋଣକୁ ଯାଇ ତାର ଆକର୍ଷଣୀୟ କଳାକୌଶଳ ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସିଛି। ରଥଯାତ୍ରା ଅବସରରେ ବାରିପଦାରେ ଏହା ଚଳିତ ମାସ 7 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 4 ତାରିଖ ଯାଏ ଚାଲିବ। ପ୍ରତ୍ୟେକ ଦିନ 3 ଲେଖାଏଁ ଶୋ ଚାଲିବାକୁ ଥିବାବେଳେ ପ୍ରତି ଶୋରେ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଟିକେଟ୍ର ମୂଲ୍ୟକୁ 50% ଛାଡ଼ କରାଯାଇଛି। ତଥାପି ଏଥିପ୍ରତି ଲୋକଙ୍କ ଆକର୍ଷଣ କମ୍ ଥିବା ପରିଲକ୍ଷିତ କରାଯାଉଛି। ଦିନ ଥିଲା ସର୍କସ ନାଁ ଶୁଣିଲେ ସମସ୍ତଙ୍କ ମନରେ କୋଉଠି ନା କୋଉଠି କୌତୁହଳ ସୃଷ୍ଟି ହେଉଥିଲା। ଏହାକୁ ଦେଖିବା କଥା ଆସିଲେ ଛୁଆଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଥିଲା, କାହିଁକିନା ସର୍କସରେ ସିଧାସଳଖ ଅନେକ ଜୀବଜନ୍ତୁଙ୍କୁ ଦେଖିବାର ମଜା ସହିତ ବିଭିନ୍ନ ପ୍ରକାରର ଜିମ୍ନାସିୟମ ଖେଳ ଏବଂ ଜୋକରମାନଙ୍କର କୌତୁକିଆ ଭାବଭଙ୍ଗୀ ହଜାର ହଜାର ଦର୍ଶକଙ୍କ ମନୋରଞ୍ଜନ କରିଥାଏ। ହେଲେ ଏବେ ସମୟ ପୁରା ବଦଳି ଯାଇଛି, ସର୍କସର ଆଉ ଆଗ ଭଳିଆ ଚାହିଦା ନାହିଁ କି ଲୋକମାନଙ୍କର ଆଗ୍ରହ ବି ନାହିଁ। ଧୀରେ ଧୀରେ ଲୋକମାନଙ୍କର ସର୍କସ ପ୍ରତି ଆଗ୍ରହ କମି କମି ଯାଉଥିବା ବେଳେ ଆଗକୁ ସର୍କସ ଭଳି ଏକ ଆକର୍ଷଣୀୟ ଶବ୍ଦ ଯେ ଧୀରେ ଧୀରେ ସମାଜରୁ ଉଭେଇ ନଯିବ ତାହା କିଏ କହିପାରିବ। ଦୀର୍ଘ ବର୍ଷ ଧରି ସର୍କସ ପାଇଁ ନୂତନ କଳାକାର ସୃଷ୍ଟି ହେଉନାହାନ୍ତି କି ସର୍କସ ମାଧ୍ୟମରେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତେଣୁ କିଛି ବିଦେଶୀ କଳାକାରଙ୍କୁ ନେଇ ଚାଲିଛି ସର୍କସ ପାର୍ଟି। ଏପଟେ ସର୍କସରେ ନୂତନତ୍ୱ ଆଣିବା ସହିତ ସର୍କସ ଭଳି ଏକ ବହୁମୁଖୀ ପ୍ରତିଭାର ପେଣ୍ଠସ୍ଥଳୀ ଏବଂ ମନୋରଞ୍ଜନର ଗନ୍ତାଘର ପ୍ରତି ସରକାରଙ୍କ ଶୁଭଦୃଷ୍ଟି ପଡ଼ିବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଜୀବଜନ୍ତୁ ବନ୍ଦ ହେବା ପାଖରୁ ସର୍କସର କ୍ରେଜ୍ କମିଛି ନିଶ୍ଚୟ। କ୍ରେଜ୍ କହିଲେ କ'ଣ, ସର୍କସର କ୍ରେଜ୍ ତ ଅଛି ନିଶ୍ଚୟ, କିନ୍ତୁ ନହେଲେ ଆମେ ଏଇଟା 55 ବର୍ଷର ସର୍କସ, 55 ଇୟର ଆଗରୁ ଏଇଟା ଏଷ୍ଟାବ୍ଲିସ୍ ହେଇଥିଲା, ବର୍ତ୍ତମାନ ଅଛି ଏବଂ ଆଗକୁ ରହିବ, କିନ୍ତୁ ନେକ୍ସଟ ପିଢ଼ି କେହି ତିଆରି ହେଉନାହାନ୍ତି। ଏମାନେ ଯେଉଁ ବିଦେଶୀ ଆର୍ଟିଷ୍ଟ ଆସିଛନ୍ତି ଏମାନଙ୍କୁ ନେଇ ଆମେ ଇଏ କରୁଛୁ। ଆଉ ଗୋଟିଏ ବଡ଼, ସବୁଠୁ ବଡ଼ ସର୍କସର ବଡ଼ ମେସେଜ୍ ହେଉଛି, ସର୍କସ ହିଁ ବର୍ତ୍ତମାନ ଏକମାତ୍ର ପାରିବାରିକ ମନୋରଞ୍ଜନ କେନ୍ଦ୍ର, ଯେଉଁଠିକି ଆପଣ ବାପା ମାଆ ପୁଅ ବୋହୂ ନାତି ନାତୁଣୀ ସମସ୍ତେ ବସି ଦେଖିପାରିବେ, ଯେଉଁଟାକି ଯାତ୍ରା କୁହନ୍ତୁ ଫିଲ୍ମ କୁହନ୍ତୁ ସେଇଠି ସମସ୍ତେ ବସିବା ସମ୍ଭବ ନୁହେଁ। ଏବେ ଧୀରେ ଧୀରେ ଯେହେତୁ ସର୍କସରେ କୌଣସି ଜୀବଜନ୍ତୁ ନାହାନ୍ତି ବା ଅନ୍ୟାନ୍ୟ ଜିନିଷ ସବୁ ହଟାଇ ଦିଆଯାଇଛି, ତେଣୁ ସର୍କସ ପ୍ରତି ଧୀରେ ଧୀରେ ଆଗ୍ରହ ଲୋକଙ୍କର କମିବାରେ ଲାଗିଛି ଏବଂ ବିଶେଷ କରି ସର୍କସ ବର୍ତ୍ତମାନ ଯେଉଁ ସ୍ଥିତିରେ ପହଞ୍ଚି ଗୋଟେ ଲପ୍ ହେବାକୁ ବସିଲାଣି। ସର୍କସ ଧୀରେ ଧୀରେ ଯେଉଁ ସର୍କସ ପାର୍ଟି ଗୁଡ଼ିକ ଥିଲା ତାହା ବିଲୋପ ହେଇଯାଉଛି ଏବଂ ଆଗାମୀ ଦିନରେ ଯେତେବେଳେ ଆମର ଆଗାମୀ ପିଢ଼ି ଆସିବେ ସେତେବେଳକୁ ସର୍କସ ମଧ୍ୟ ଲୋପ ପାଇଯାଇଥିବ, ସର୍କସ ଆଉ ଦେଖିପାରିବେ ନାହିଁ ପିଲାମାନେ, ଆମର ଆଗାମୀ ପିଢ଼ିମାନେ ଜାଣିପାରିବେ ନାହିଁ ସର୍କସ ବିଷୟରେ। ପିଲାଦିନେ ଦେଖିଥିବା ସର୍କସର ସ୍ମୃତି ଆଗକୁ ଚିରଦିନ ପାଇଁ ସ୍ମୃତି ହୋଇ ରହିଛି ବୋଲି ତ, ସର୍କସ ଭଳି ଏକ ଆକର୍ଷଣୀୟ ମନୋରଞ୍ଜନର ରଙ୍ଗମଞ୍ଚ ଆଗାମୀ ଭବିଷ୍ୟତରେ ଇତିହାସର ପୃଷ୍ଠାରେ କେବଳ ଏକ ଶବ୍ଦ ହୋଇ ରହିଛି ବୋଲି ତ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।